ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ କଥାକୁ। ଆଜି ଆମେ ଜାଣିବା ଗୋଟେ ଛୋଟ ଗପଟିଏ, ଯାହା ଆପଣ ମନକୁ ବି କିଣି ନେଇପାରେ। ଗୋଟିଏ ଛୋଟ ନେଉଳର ଗପଟିଏ। ଗୋଟେ ନେଉଳଟିଏ, ଜଣେ ସ୍ତ୍ରୀ ଲୋକ ତାକୁ ପାଳିଥାଏ, ଖାଦ୍ୟ ଦିଏ, ତାର ସବୁ ଭରଣ ପୋଷଣ କରେ। ସ୍ତ୍ରୀ ଲୋକର ମଧ୍ୟ ଗୋଟେ ଛୋଟ ପିଲାଟିଏ ଥିଲା। ବେଶ ହସ ଖୁସିରେ ଚଳୁଥିଲେ ସେମାନେ। ଦିନକର କଥା, ସ୍ତ୍ରୀ ଲୋକଟି ଗଲା ପାଣି ଆଣିବା ପାଇଁ, ରୋଷେଇ କରିବ। ଛୋଟ ପିଲାଟିଏ ଶୋଇଥାଏ ଖଟ ଉପରେ, ନେଉଳଟି ତାକୁ ଜଗିଥାଏ। ସ୍ତ୍ରୀ ଲୋକଟି ଗଲା ପାଣି ଆଣିବା ପାଇଁ। ହଠାତ୍ ନେଉଳଟି ବସିଥିଲା, ଆସିଗଲା ଗୋଟେ ସାପ। ନେଉଳଟି ଦେଖି ହଠାତ୍ ଚମକି ପଡ଼ିଲା ଏବଂ ତା ସାଙ୍ଗର ଆରମ୍ଭ ହୋଇଗଲା ତାର ସଂଘର୍ଷ ଏବଂ ସଂଗ୍ରାମ। ଶେଷରେ ନେଉଳଟି ଜିତିଲା, ସାପଟିକୁ ଖଣ୍ଡ ବିଖଣ୍ଡିତ କରିଦେଲା। ନେଉଳ ତାର ସବୁ ପରିଶ୍ରମ କରିଥିଲା ଏବଂ ସାପଟିକୁ ମଧ୍ୟ ହରାଇଥିଲା। ନେଉଳଟି ଖୁସି ହେଇଯାଇଥିଲା, କାରଣ ସେ ତାର ମାଲିକର ପୁଅଟିକୁ ବଞ୍ଚାଇଥିଲା ବୋଲି। ସ୍ତ୍ରୀ ଲୋକଟି ପାଣି ନେଇ ଯେତେବେଳେ ଫେରିଲା, ସେତେବେଳେ ସେ ଘରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ଘରେ ସବୁଆଡ଼େ ରକ୍ତ ଥାଏ। ସ୍ତ୍ରୀ ଲୋକଟି ମନରେ ଭାବନା ଆସିଲା, କାଳେ ମୋ ପୁଅକୁ ନେଉଳ ମାରିଦେଇଛି କି? ସେ ଆଉ କିଛି ଚିନ୍ତା ନ କରିପାରି ଗଗରାଟାକୁ ନେଉଳ ଉପରେ କଚାଡ଼ି ଦେଲା। ନେଉଳଟିର ହଠାତ୍ ପ୍ରାଣ ଛାଡ଼ିଗଲା। ସ୍ତ୍ରୀ ଲୋକଟି ଘର ଭିତରକୁ ଯାଇ ଦେଖେ ତ ତା ଛୁଆଟି କୁଆଁ କୁଆଁ ହେଇ କାନ୍ଦୁଛି ଆଉ ଖଟ ଉପରେ ଶୋଇଛି। ସ୍ତ୍ରୀ ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା ଆଉ ତା ଆଖିରୁ ଲୁହ ବାହାରି ଆସିଲା। ଆଉ ସେ ପିଲାଟି ପାଖରେ ସେ ଦେଖିଲା ସାପଟି ଖଣ୍ଡ ଖଣ୍ଡ ହୋଇ ପଡ଼ିଛି। ସେ ଚିନ୍ତା କରିପାରିଲା। ଏ ଗପଟି ଆମକୁ ବହୁତ କିଛି ଶିକ୍ଷା ଦିଏ। ଏ ଗପଟିରୁ ଆମେ ଜାଣିବା ଯେ ଗୋଟେ ଛୋଟ ଜୀବ ହଉ ବା ଗୋଟେ ବଡ଼ ଜୀବ, ଯେକୌଣସି ପ୍ରାଣୀ ହଉ, ତାପରେ ଆମେ କେବେ ବି ଅବିଶ୍ୱାସ କରିବା କଥା ନୁହେଁ। ତେଣୁ ମୋର ଆପଣମାନଙ୍କ ପ୍ରତି ଏକ ଅନୁରୋଧ, ଆପଣମାନେ ସମସ୍ତଙ୍କ ଉପରେ ବିଶ୍ୱାସ କରନ୍ତୁ। ଯଦି ଆପଣମାନଙ୍କୁ ଏ ଗପଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆମର ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରନ୍ତୁ ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଏଇଟା ମୋର ପ୍ରଥମ ଭିଡ଼ିଓ ଥିଲା, ତେଣୁ ତ୍ରୁଟି ତ କେଉଁଠି ନା କେଉଁଠି ନିଶ୍ଚିତ ରହିଥିବ। ତେଣୁ ଆପଣ ମୋତେ ଏକ ଛୋଟ ଭାଇ ବୋଲି ଭାବି ମୋତେ କ୍ଷମା କରିଦେବେ। ଧନ୍ୟବାଦ, ନମସ୍କାର।